ଦେଶରେ ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ସବୁ ରାଜନୈତିକ ଦଳଗୁଡ଼ିକ ହୋଇଛନ୍ତି ଫୁଲ ତୟାରୀ। ଆଉ ଏହାରି ଭିତରେ ଏକ ବଡ଼ ରିପୋର୍ଟ ପ୍ରକାଶ ପାଇଛି। ଗତଥର ପରି ଏଥର ବି କର୍ଣ୍ଣାଟକରେ ବିଜେପି କଂଗ୍ରେସ ତୁଳନାରେ ଭଲ ପ୍ରଦର୍ଶନ କରିବ, କିନ୍ତୁ ଗତଥର 25ଟି ଆସନ ଜିତିଥିବା ବେଳେ ଏହା 22କୁ ଖସି ଆସିବ। ଆଉ ଏଭଳି ପୂର୍ବାନୁମାନ କରିଛି ଇଣ୍ଡିଆ ଟିଭି ସିଓନେକ୍ସ ପୋଲ। 2019 ନିର୍ବାଚନରେ ବିଜେପି ଏହି ଦକ୍ଷିଣ ରାଜ୍ୟରେ ଥିବା ମୋଟ 28ଟି ଲୋକସଭା ଆସନରୁ 25ଟିରେ ବିଜୟ ହୋଇଥିଲା। ଗତ ନିର୍ବାଚନରେ କର୍ଣ୍ଣାଟକ ବିଜେପିକୁ 300 ଟପି ଯାଇଥିଲା। ଏଥର ମଧ୍ୟ କର୍ଣ୍ଣାଟକରୁ ବିଜେପିର ବହୁତ ଆଶା ମଧ୍ୟ ରହିଛି, କିନ୍ତୁ ରାଜ୍ୟରେ କଂଗ୍ରେସ ସରକାର ଚାଲିଛି। ରାହୁଲ ଗାନ୍ଧୀ ମଧ୍ୟ କର୍ଣ୍ଣାଟକ ଉପରେ ଆଶା ରଖିଛନ୍ତି। ଆଉ ଏକ ଦକ୍ଷିଣ ରାଜ୍ୟ ତେଲେଙ୍ଗାନାର ମତାମତ ସର୍ଭେ ପ୍ରକାଶ ପାଇଛି ଯେ ଇଣ୍ଡିଆ ଟିଭି ସିଓନେକ୍ସ ଓପିନିୟନ ପୋଲ କୁହାଯାଉଛି ତେଲେଙ୍ଗାନାର ମୋଟ 17ଟି ଆସନ ମଧ୍ୟରୁ 5ଟି ଆସନ ଭାରତୀୟ ଜନତା ପାର୍ଟି ଆକାଉଣ୍ଟକୁ ଯିବାକୁ ଦେଖିବାକୁ ମିଳୁଛି। ଏହା ସହ 2ଟି ଆସନ ଭାରତ ରାଷ୍ଟ୍ର କମିଟି ବିଏସ୍ଆର୍ ଖାତାକୁ ଯାଉଥିବା ମଧ୍ୟ କହିଛନ୍ତି। ସେହିପରି ରାଜ୍ୟରେ କଂଗ୍ରେସ 9ଟି ଆସନରେ ବିଜୟ ହେବ ବୋଲି ପୂର୍ବାନୁମାନ କରାଯାଇଛି। ରିପୋର୍ଟ ଦିନଲିପି ଲାଇଭ। दिनलिपि लाइव को एबे ही लाइक शेयर सब्सक्राइब करंतु।